ଆପଣ ଜାଣିଥିବେ ମୋ ବାପା ସ୍ୱର୍ଗଶ୍ରୀ ନବକିଶୋର ଦାସ, ନବ ଦାସଙ୍କର ଲୋକପ୍ରିୟତା ଆଜି ବି ପଶ୍ଚିମ ଓଡ଼ିଶାରେ ସବୁଆଡ଼େ ଅଛି। ଆଜି ବି ମୁଁ ଗର୍ବିତ ସହିତ କହିପାରୁଛି ଯେ ମୁଁ ତାଙ୍କ ଝିଅ। ଏବଂ ସେହିପରି ଭାବରେ ଝାରସୁଗୁଡ଼ାରେ ମଧ୍ୟ ଯୋଉ ଆମର ସଂଗଠନ ଅଛି, ନବ ଦାସଙ୍କର ଯୋଉ ସଂଗଠନ ଅଛି, ସେଟା କେବେ ଆଉ ଯାଇପାରିବ ନାହିଁ। ଶେଷ ପ୍ରଶ୍ନ, ଏବେ ସେ ଦୁଃଖଦ ମୁହୂର୍ତ୍ତର ବର୍ଷ ପୂର୍ତ୍ତି ହେବ ବାପାଙ୍କର ଦେହାନ୍ତର, ବର୍ଷକ ଭିତରେ ଆପଣ କ'ଣ ଦେଖୁଛନ୍ତି? ସାରା ରାଜ୍ୟ ମଧ୍ୟ ପରିବାର ଦୁଃଖରୁ ବୋଧେ ଏବେ ଖବରମାନେ ବାହାରି ପାରିନଥିବେ। ଯୋଉ ଜଷ୍ଟିସ୍ ମିଳିବା କଥା ପରିବାରକୁ ବା ପୂର୍ବ ଦିବଂଗତ ବାପାଙ୍କୁ ଆଉ କିଛି ମିଳିଲାଣି? ଦେଖନ୍ତୁ, ଆଇନ ତା ବାଟରେ ଅଛି, ଆଇନ ଦ ଲ ୱିଲ୍ ଟେକ୍ ଇଟ୍ସ ଓନ୍ କୋର୍ସ। ଥ୍ୟାଙ୍କ ୟୁ। ଆପଣ ଜାଣିଥିବେ ମୋ ବାପା ସ୍ୱର୍ଗଶ୍ରୀ ନବକିଶୋର ଦାସ, ନବ ଦାସଙ୍କର ଲୋକପ୍ରିୟତା ଆଜି ବି ପଶ୍ଚିମ ଓଡ଼ିଶାରେ ସବୁଆଡ଼େ ଅଛି। ଆଜି ବି ମୁଁ ଗର୍ବିତ ସହିତ କହିପାରୁଛି ଯେ ମୁଁ ତାଙ୍କ ଝିଅ। ଏବଂ ସେହିପରି ଭାବରେ ଝାରସୁଗୁଡ଼ାରେ ମଧ୍ୟ ଯୋଉ ଆମର ସଂଗଠନ ଅଛି, ନବ ଦାସଙ୍କର ଯୋଉ ସଂଗଠନ ଅଛି, ସେଟା କେବେ ଆଉ ଯାଇପାରିବ ନାହିଁ। ଶେଷ ପ୍ରଶ୍ନ, ଏବେ ସେ ଦୁଃଖଦ ମୁହୂର୍ତ୍ତର ବର୍ଷ ପୂର୍ତ୍ତି ହେବ ବାପାଙ୍କର ଦେହାନ୍ତର, ବର୍ଷକ ଭିତରେ ଆପଣ କ'ଣ ଦେଖୁଛନ୍ତି? ସାରା ରାଜ୍ୟ ମଧ୍ୟ ପରିବାର ଦୁଃଖରୁ ବୋଧେ ଏବେ ଖବରମାନେ ବାହାରି ପାରିନଥିବେ। ଯୋଉ ଜଷ୍ଟିସ୍ ମିଳିବା କଥା ପରିବାରକୁ ବା ପୂର୍ବ ଦିବଂଗତ ବାପାଙ୍କୁ ଆଉ କିଛି ମିଳିଲାଣି? ଦେଖନ୍ତୁ, ଆଇନ ତା ବାଟରେ ଅଛି, ଆଇନ ଦ ଲ ୱିଲ୍ ଟେକ୍ ଇଟ୍ସ ଓନ୍ କୋର୍ସ। ଥ୍ୟାଙ୍କ ୟୁ।